ଯାଜପୁରରେ ବନ୍ୟା ଛାଡ଼ିଛି କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ପାଣି ସବୁ ଧୋଇନେବା ପରେ ଘରେ କେବଳ ରହିଯାଇଛି ମାଟିର ଆସ୍ତରଣ। ଚାରି ଦିନ ହେବ ଲୋକଙ୍କୁ ଜଳ ଯନ୍ତ୍ରଣା ଦେବା ପରେ ଏବେ ବୈତରଣୀ ମୁହାଁ ହୋଇଛି ବନ୍ୟା ଜଳ। ହେଲେ ପଛରେ ଛାଡ଼ିଯାଇଛି ପୁଳା ପୁଳା ଦୁଃଖ ଆଉ ଦୁର୍ଦ୍ଦଶା। କିଏ ବାସ ହରାଇଛି ତ ଆଉ କିଏ ବେସହାରା। ପ୍ରାୟ 72 ଘଣ୍ଟାର ଜଳ ପ୍ରଳୟ ପରେ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ। ଏ ହେଉଛି ଯାଜପୁର ଦେଓତା ପଞ୍ଚାୟତ ବାସୁଦେବପୁର ଗ୍ରାମର ଦୃଶ୍ୟ। ବନ୍ୟା ଜଳରେ ଉଜୁଡ଼ି ଯାଇଥିବା ଘରର ଅସଜଡ଼ା କାନ୍ଥ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ବନ୍ୟା। ବାଲେଶ୍ୱର ଜିଲ୍ଲାରେ ବନ୍ୟା ବଢ଼ାଇଛି ଗରିବଙ୍କ ଦୁଃଖ। ପାଣିରେ ଧୋଇଯାଇଛି ମାଟି ଘର। ପ୍ରଳୟଙ୍କାରୀ ବନ୍ୟାରେ ସଦର ବ୍ଲକ ଅନ୍ତର୍ଗତ କେଦିରପୁର ଅନ୍ତର୍ଗତ ବାଲିସାହି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଖାଲି ସେତିକି ନୁହେଁ, ବନ୍ୟା ଧୋଇ ନେଇଛି ବର୍ଷକର ହାର। ସବୁଠି ବୁଡ଼ିଛି ଚାଷ। ଶହ ଶହ ଏକର ଜମିରେ ବ୍ୟାପକ ଫସଲ ନଷ୍ଟ। ଇଏ ହେଉଛି ଯାଜପୁର ଜିଲ୍ଲାର ସେହି ଅଞ୍ଚଳ ଯେଉଁଠି ଚାଷୀ କରିଥିବା ବିଭିନ୍ନ ପନିପରିବା ଓ ଧାନ ଚାଷ ନଷ୍ଟ ହୋଇଛି। ସେପରି ଦେବୀ ନଦୀରେ ବନ୍ୟା ଯୋଗୁଁ ବୁଡ଼ିଛି ନଦୀ ମଠା। ଏକର ଏକର ଜମିରେ ଲୋକେ କରିଥିବା ପନିପରିବା ପାଣିରେ ବୁଡ଼ି ରହିଛି। କଖାରୁ, ଜହ୍ନି, ବିଲାତି ସବୁ ଏବେ ତ ପାଣି ପଳେଇ ଆସିଛି, କେମିତି କରିବେ? ସବୁ ତ ନଷ୍ଟ ହୋଇଗଲା। ବୋଧେ ନଷ୍ଟ ହୋଇଗଲା, ପାଣି କମିଲେ ଫେରେ ହେଲା ଲାଗିବ ଯାଇକି ଆଉ। ଆଉ ସେସବୁ ତ ପୁରା ନଷ୍ଟ ହୋଇଯିବ, ପୁଣି କ'ଣ ନୂଆରୁ ଚାଷ ଆରମ୍ଭ କରିବ? ନୂଆରୁ ଆରମ୍ଭ ସାରେ ଅନ୍ୟାନ୍ୟ ଭଦ୍ରକ, କେନ୍ଦ୍ରାପଡ଼ା, ଏ ଜଗତସିଂହପୁର, ଏମିତି ମାଲଯାଏ ଆଉ। କେତେ ଚାଷୀ ପ୍ରାୟ ଡିପେଣ୍ଡ କରୁଛି ଏ ଅଞ୍ଚଳରେ ଚାଷ କରିକି? 100% ଲୋକ ନିର୍ଭର କରନ୍ତି। ବନ୍ୟାର ବିଭୀଷିକା, ବାସ ନଷ୍ଟ ହେବା ସହ ବନ୍ୟା ଧୋଇ ନେଇଛି ଚାଷ। ଆସନ୍ତା ବର୍ଷ କ'ଣ ଖାଇବେ, କେମିତି ରହିବେ, ଚିନ୍ତାରେ ଘାରି ହେଉଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।